ଶୁକ୍ରବାର ମଧ୍ୟାହ୍ନ 11 ଘଟିକା ସମୟରେ ଏସ୍ସିବି ମେଡିକାଲ କର୍ମଚାରୀ ସଂଘ ଗୃହଠାରୁ ଏକ ଅବସରକାଳୀନ ବୈଠକ ଅନୁଷ୍ଠିତ ହୋଇଅଛି। ଏହି ବୈଠକର ସଭାପତି ଶ୍ରୀ ରବିନାରାୟଣ ଦେଉରୀ, ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ସାମଲ, କୋଷାଧ୍ୟକ୍ଷ ଚନ୍ଦ୍ର କୁମାର ପ୍ରଧାନ, ଶାଖା ସଂଘର ସମସ୍ତ କର୍ମକର୍ତ୍ତା ଓ ସହକାରୀ, ଶ୍ରୀଯୁକ୍ତ ସୁଚିତ୍ରା କୁମାର ସ୍ୱାଇଁ, ଶ୍ରୀଯୁକ୍ତ ଦିଲୀପ କୁମାର ଗୋଚ୍ଛାୟତ, ଶ୍ରୀଯୁକ୍ତ ପ୍ରତିରଞ୍ଜନ ଦାସ, ଉପସ୍ଥିତ ଜଣେ କର୍ମଚାରୀ ଶ୍ରୀଯୁକ୍ତ ଅନାମ ଚରଣ ଦାସ, ଟୋକନ ନମ୍ବର 775 ଓ ମୁଖ୍ୟ ତତ୍ତ୍ୱାବଧାରକ ଶ୍ରୀଯୁକ୍ତ ରାଜକିଶୋରୀ ବାରିକିଙ୍କ ଉତ୍ତରୀ ଓ ଫୁଲ ଗଛ ଦେଇ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଗଲା ଓ ନୂତନ ଭାବରେ ଯୋଗ ଦେଇଥିବା ମୁଖ୍ୟ ତତ୍ତ୍ୱାବଧାରକ ଶ୍ରୀଯୁକ୍ତ କାହ୍ନୁ ଚରଣ ଚକ୍ରବର୍ତ୍ତୀଙ୍କୁ ଫୁଲ ଗଛ ଦେଇ ସମ୍ବର୍ଦ୍ଧନା ଦିଆଗଲା। ତାଙ୍କୁ ଆମେ ସମ୍ମାନିତ କରିବୁ। ଏହି ସଭାରେ ମୁଁ ଆଜି ସଭାପତି କରିବା ପାଇଁ ନବୀନ ଦେଉରୀକି ନିମନ୍ତ୍ରଣ କରୁଛି। ମୁଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛି, ତାଙ୍କର ଅବଶିଷ୍ଟ ଜୀବନ ଯେସୁ ସୁଖମୟ ଭଲରେ ଭଲରେ କଟ। ଆଉ ମଧ୍ୟ ଆମର ବଡ଼ ରାଜକିଶୋର ମାନେ ସେ ଆମ ଗ୍ରହଣ ଆଜ୍ଞା ସେଇ ଜାତିର ଅବସର ଦେବେ, ତାଙ୍କ ପାଇଁ ଆମେ ଦୁଃଖିତ ଆଉ ଅନୁତପ୍ତ ବି। ସେ ଆମେ ବହୁତ ସାହାଯ୍ୟ କରନ୍ତି, ସବୁ ବିଷୟରେ ଆମକୁ ସେ ସାହାଯ୍ୟ କରନ୍ତି। କାହା ପେଟକୁ ସେ ମାରୁନାହିଁ, ପିଠିକି ମାରନ୍ତି, ଗାଳି କରନ୍ତି, ସେମାନେ ଆମର କେବେ ଆମେ ମନ ଦୁଃଖ କରୁନାହୁଁ, କିନ୍ତୁ ସେ କାହା ପେଟକୁ ମାରୁ ବୁଝାନ୍ତି। ଆମେ ବହୁତ ବୁଝେଇ ସବୁ ସେ କହନ୍ତି ଯେଉଁ ଠିକ୍ ସେ କର, ଆରେ ଏଇଟା ରୋଜି ରୁଟି, ତାକୁ ତୁମେ ଗୋଇଠା ମାରିଲେ କେମିତି ହେବ, ସେମିତି ଆମେ ବହୁତ ଗୋଇଠା ମାରୁ ଯାଇଥିଲି। ସେଥିପାଇଁ ଆଜି ଆମେ ବହୁତ ଦୁଃଖ। ଆଜି ଅବସର ଯେଉଁ ଗ୍ରହଣ କରୁଛନ୍ତି, ଆପଣ କ'ଣ ଫିଲ୍ କରୁଛନ୍ତି? ମୁଁ ଅବସର ସମସ୍ତେ ଟିକେ ଗାଁ ଦୁଃଖ କରିବା କଥା, ସେଇଟା ତ ସ୍ୱାଭାବିକ ହେବ, କିନ୍ତୁ ଏତିକି ମନ ମୋର ଖୁସି ପ୍ରଫୁଲ୍ଲ ଯେ ମୋତେ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ମୋତେ ସମ୍ବର୍ଦ୍ଧନା ଦେବା ସହିତ ମୋର ସମ୍ମାନ କଲେ ମୋତେ ବହୁତ ଖୁସି ଲାଗୁଛି। ଆଚ୍ଛା, କେତେ ବର୍ଷ ଏଠି? ଡିସେମ୍ବର 1990 ମସିହାରେ ଜନ୍ମ, 21 ତାରିଖରେ ଜଏନ୍ କରିଥିଲି ଏସ୍ସିବିରେ ଆସିଷ୍ଟାଣ୍ଟ ୱାର୍ଡ଼ ହିସାବରେ। ଆଉ 2011 ପ୍ରମୋସନ୍ ପାଇଛି ସ୍କୁଲର 22। ଆଚ୍ଛା, ସବୁଠାରୁ ବଡ଼ ସ୍ମୃତି କ'ଣ ଆପଣ ଛାଡ଼ିଦେଇ ଚାଲି ଯାଉଛନ୍ତି? ମୋର ସବୁଠୁ ବଡ଼ ସ୍ମୃତି ହେଲା, ମୁଁ ଏଇ ଗ୍ରୁପ୍ ଡି ପରିବାରରୁ ମୁଁ ଆସିଥିଲି ହସ୍ପିଟାଲରେ କାମ କରିବା ପାଇଁ। ଏଇ ଗ୍ରୁପ୍ ଡି ଭାଇମାନଙ୍କୁ ଛାଡ଼ି ଯାଉଛି, ଆଉ ଏ ଭାଇମାନେ ଯେତେ ମୋତେ 30 ବର୍ଷ ଯେତେ କୋପରେଟ୍ କରୁଛନ୍ତି, ସେଇଟା ମୋ ପାଇଁ ବିରାଟ ବଡ଼ ଦୁଃଖ। ଆଉ ସେମାନଙ୍କ ସହଯୋଗରେ ମୁଁ ଆଜି ବହୁତ ଭଲରେ 30 ବର୍ଷ କଟେଇଦେଲି, ମୋ ସ୍କ୍ୱାଡ୍ ଚାକିରିଟା ଭଲରେ ଭଲରେ କଟିଗଲା। କୌଣସି କମ୍ପ୍ଲେନ୍ କି କୌଣସି ଅସୁବିଧା ମୋତେ ପକେଇନାହାନ୍ତି, କି ସେମାନଙ୍କୁ ମୁଁ କୌଣସି ଅସୁବିଧାରେ ପକେଇନି। ସେହି ସ୍ମୃତିଟା ମୁଁ ନେଇକି ଯାଉଛି ଯେ ମୁଁ ଆଉ ସେମାନଙ୍କ ସେବା କରିପାରିବିନି, କି ସେମାନେ ମୋତେ ଆଉ ସେବା ଦେଇପାରିବେନି। ଏଇଟା ମୋର ବିରାଟ ବଡ଼ ସ୍ମୃତି। ଧନ୍ୟବାଦ। ଆମର